ଶିଭମ କଲେଜ ବାହାରେ ବସିଥାଏ। ସେତିକି ବେଳେ ତା ସାଙ୍ଗ ଅନିକେତ ଆସି ତାକୁ ପଚାରୁଛି, ଆରେ ସାଙ୍ଗ କ'ଣ କରୁଛୁ? ଶିଭମ କହୁଛି, ସାଙ୍ଗ ଗାଁରେ ଭଉଣୀର ବାହାଘର, ସେଥିପାଇଁ ଅନଲାଇନରେ ଟ୍ରେନ୍ ଟିକେଟ ବୁକିଂ କରୁଛି ଗାଁକୁ ଯିବା ପାଇଁ। ଏହା ଶୁଣି ତା ସାଙ୍ଗ ଅନିକେତ କହୁଛି, ଆରେ ମୋତେ ବି ତୋ ସାଙ୍ଗରେ ତୋ ଗାଁକୁ ନେଇ ଚାଲ, ବହୁତ ମଜା ହେବ। ଏମିତି ଦୁହିଁ କଥା ହେଉ ହେଉ ଆଉ ଦୁଇ ଜଣ ସାଙ୍ଗ ନିଧି ଆଉ ପ୍ରିୟା ଆସିଲେ। ସେମାନେ ବି ଏଙ୍କ ସାଙ୍ଗରେ ଯିବା ପାଇଁ କହିଲେ। ଏହା ଶୁଣି ଶିଭମ ସମସ୍ତଙ୍କ ପାଇଁ ଟିକଟ ବୁକିଂ କରିଦେଲା। ଗୋଟେ ସପ୍ତାହ ପରେ ଚାରି ସାଙ୍ଗ ଟ୍ରେନରେ ବସିଲେ ଗାଁକୁ ଯିବା ପାଇଁ। ଟ୍ରେନରେ ବସି ଚାରି ସାଙ୍ଗ କଥା ହେଉଥାନ୍ତି ଆଉ ହସି ହସି ମଜା କରୁଥାନ୍ତି। ସେତିକି ବେଳେ ଅନିକେତ କହେ, ଗୋଟେ ଖେଳ ଖେଳିବା। ସମସ୍ତେ ପଚାରନ୍ତି, କେଉଁ ଖେଳ? ଅନିକେତ କହେ, ଭୂତ ଖେଳ। ପ୍ରିୟା ଡରିଯାଇ ମନା କରିଦିଏ। ସେତିକି ବେଳେ ନିଧି ତାକୁ କହେ, ଅନିକେତ ତୁ ଆରମ୍ଭ କରେ, ମଜା ଆସିବ। ଅନିକେତ ତା ବ୍ୟାଗରୁ ଗୋଟେ ବୋର୍ଡ ବାହାର କରେ ଆଉ ବୋର୍ଡ ଉପରେ 4ଟି ମହମବତୀ ଲଗାଇ ଦିଏ। ତାପରେ ଚାରି ସାଙ୍ଗ ହାତ ଧରାଧରି ହୋଇଯାଆନ୍ତି। ତାପରେ ଅନିକେତ କହେ, ଅଲଗା ଦୁନିଆର ଭୂତମାନେ କେଉଁଠି ଅଛ? ଆମ ପାଖକୁ ଆସ। ସେତିକି ବେଳେ ହଠାତ୍ ବର୍ଷା ଜୋରରେ ହୁଏ। ଟ୍ରେନରେ ଲାଇଟ୍ ସବୁ ଲିଭିଯାଏ। କିଛି ସମୟ ପରେ ଡାହାଣୀ ଆସି ତାଙ୍କ ପାଖରେ ପହଞ୍ଚିଯାଏ। ଏ ଚାରୋଟି ସାଙ୍ଗ ଜାଣିନ ନଥିଲେ କି ସତକୁ ସତ ଏମିତି ହେବ ବୋଲି। ଏହା ଦେଖି ଶିବମ ବହୁତ ଡରିଯାଇ ଅନିକେତର ହାତ ଛାଡ଼ି ଦିଏ। ହାତ ଛାଡ଼ି ଦେବାରୁ ଡାହାଣୀ ଶିବମ ବେକକୁ ଧରିଦିଏ ଏବଂ କହେ, ମୁଁ ବହୁତ ଦିନ ହେଲା ରକ୍ତ ପିଇନି, ଆଜି ମୁଁ ବହୁତ ଖୁସି। ମୁଁ ତୋ ରକ୍ତ ପିଇକି ତୋତେ ମୁଁ ମାରିଦେବି। ଏହା କହି ଡାହାଣୀଟି ହସିବାକୁ ଲାଗିଲା। ଏହା ଦେଖି ଅନ୍ୟ ସାଙ୍ଗମାନେ ବହୁତ ଡରିଗଲେ। ସେତିକି ବେଳେ ନିଧି ଅନିକେତକୁ କହେ, ତୁ କିଛି କରେ ନା ହେଲେ ଅନିକେତର ଜୀବନ ବଡ଼ ବିପଦରେ ଅଛି। ଏହା ଶୁଣି ଅନିକେତ ଭାବିଲା, ଆଉ ଯେମିତି ଡାକିଥିଲେ ସେମିତି କହିଲା, ହେ ଅଲଗା ଦୁନିଆର ଭୂତମାନେ ଚାଲିଯାଅ। ଏତିକି ବେଳେ ଡାହାଣୀଟି ଛାଡ଼ି ଶିବମକୁ ଚାଲିଗଲା। ଶିବମ ଭୟଭୀତ ହୋଇଯାଇଥାଏ। ଡାହାଣୀଟି ଏମାନଙ୍କ ପାଖରୁ ଚାଲିଗଲା ସିନା, କିନ୍ତୁ ଟ୍ରେନ୍ ଭିତରେ ହିଁ ଥାଏ। ଶିବମକୁ ଲାଟିନ୍ ଲାଗିଲା। ସେ ଡରି ଡରି ଲାଟିନ୍ ଯିବାବେଳେ ସେ ଡାହାଣୀଟିକୁ ଭେଟିଲା ଆଉ ସେ ଡାହାଣୀଟି ଶିବମ ଦେହରେ ପଶିଗଲା। ଯେତେବେଳେ ଶିବମ ସାଙ୍ଗମାନଙ୍କ ପାଖକୁ ଫେରେ, ତାର ଆଖି ଦୁଇଟି ଲାଲ ପଡ଼ିଯାଇଥାଏ। ଏତିକି ବେଳେ ନିଧି ଓ ପ୍ରିୟା ଅନିକେତକୁ ପଚାରୁଛନ୍ତି, ଏ ଶିବମ କିଛି କହୁନାହିଁ କାହିଁକି? ଆଉ ତା ଆଖି ଦୁଇଟି ଲାଲ କାହିଁକି ପଡ଼ିଛି? ଏହାପରେ ଅନିକେତ ଡରିଯାଇ ନିଧିକୁ କହିଲା, ମୁଁ ଆଉ ପାରିବିନି, ଏଥର ତୁ କିଛି କରେ। ନିଧି ଏହା ଶୁଣି ପୁଣି ଥରେ ମହମବତୀ ଜଳାଇ ଶିବମର ହାତ ଧରି ଜୋରରେ ହନୁମାନ ଚାଳିଶା ପଢ଼ିବାକୁ ଲାଗିଲା। ଚାଳିଶା ପଢ଼ିବାରୁ ଶିବମ ଦେହରୁ ଡାହାଣୀଟି ବାହାରିଗଲା ଆଉ ଶିବମ ଭଲ ହୋଇଗଲା। ଏହା ଦେଖି ଅନିକେତ, ନିଧି ଓ ପ୍ରିୟା ଶାନ୍ତିରେ ନିଶ୍ୱାସ ମାରିଲେ। ଏହାପରେ ଅନିକେତ କହିଲା, ଏ ଭୂତ ଖେଳ ଆଉ ଖେଳିବିନି। ଏହାପରେ ଚାରି ସାଙ୍ଗ ଶାନ୍ତିରେ ଗାଁକୁ ଗଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ, ଯାହାଫଳରେ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଜୟ ଜଗନ୍ନାଥ।